ବଲାଙ୍ଗୀର ପୌର ପରିଷଦର 14 ନମ୍ବର ୱାର୍ଡ ବିହାରୀ ବସ୍ତିଏ। କାହି କେତେ ଦିନରୁ ନିଜ ପୈତୃକ ଜାଗାରେ ରହି ଆସୁଛନ୍ତି ଲୋକେ। ପଡ଼ା ଦେଇ ରାସ୍ତା ବି ଯାଇଛି। ପଡ଼ାର ଉଭୟ ପାର୍ଶ୍ୱରେ ରେଲୱେ ଷ୍ଟେସନ ବି ଅଛି। କିନ୍ତୁ ବିଡ଼ମ୍ବନାର କଥା, ପୌର ପରିଷଦ ଅଞ୍ଚଳରେ ଆସୁଥିଲେ ବି ବିଜୁଳି ଓ ପିଇବା ପାଣି ପାଲଟିଛି ସାତ ସପନ। ପାଣି ପାଇଁ ପାଖ ରେଲୱେ ଷ୍ଟେସନ ଉପରେ ନିର୍ଭର କରିବାକୁ ପଡ଼ୁଛି ଲୋକଙ୍କୁ। ଏପରିକି ବେଳେବେଳେ ରେଲୱେ କର୍ମଚାରୀ ବି ପାଣି ଦେବାକୁ ବାରଣ କରୁଛନ୍ତି। ବିଜୁଳି ନଥିବାରୁ ଛୋଟ ଛୋଟ ଶିଶୁମାନେ ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ନିର୍ବାଚନ ଆସିଲେ ପଡ଼ାକୁ ନେତା ଆସନ୍ତି, ଲୋକଙ୍କ ଦାବି ଶୁଣନ୍ତି ଆଉ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ମିଳେ। କିନ୍ତୁ ନିର୍ବାଚନ ସରିଗଲେ ନା ପଡ଼ାରେ ପଡ଼େ ନେତାଙ୍କ ପାଦ, ନା ପୂରଣ ହୁଏ ମାଳମାଳ ପ୍ରତିଶ୍ରୁତି। ସେହିଭଳି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି କରି ଜଳକା ହୋଇଗଲେଣି ଲୋକେ। କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଏବେ ବି ଭାଙ୍ଗିନି। ପଡ଼ାବାସୀଙ୍କ ଦାବିପତ୍ର ନାଲି ଫିତା ତଳେ ଚାପି ହୋଇ ରହିଛି। ଆମର ପରାନ ଲାଇନ ନାଇଁ ନ, କେତେ ବରଷ ହେଲା ନଇନେ ରହୁଛ? ହେଲା ନା ବହୁତ ବରଷ। ନହେଲେ ତ ସବୁ ଡିବ୍ରିରେ। ହଁ, ଆମର 200 ମିଟର, 250 ମିଟର, 1 କିଲୋମିଟର ପରେ ଲାଇନ୍ ଅଛି ଦୁଇ ସାଇଡ଼୍ରେ। ଲେକିନ୍ ଆମକୁ ଇଲେକ୍ଟ୍ରିକ୍ ଇଞ୍ଜିନିୟର ସାର୍ଙ୍କୁ ଭେଟୁଛୁ, ଆମେ SDO ସାର୍ ବି ଭେଟୁଛୁ। ଲେକିନ୍ ତାଙ୍କର ଆଡ଼ୁ କିଛି ସୁବିଧା ନାଇଁ ମିଳିବା। ସେମାନେ କହୁଛନ୍ ପ୍ରାଇଭେଟ ଥ୍ରୋରେ ଯଦି ନେବ ବୋଲେ ହେବା, ତୁମକୁ 5-5.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ତୁମେ ସବୁ ଯଦି ସେତେ କରିକିନା ଦେବ ବୋଲେ ଆମେ କଣ୍ଟ୍ରାକ୍ଟର ବାଲାକେ ପଠେଇ କରି ଆମେ କାମଟା କରେଇଦେମୁ। ଯେତେବେଳେ ଭୋଟ ଆଇବା ସେତେବେଳେ ଆଜ୍ଞା ମାନକେ ଆମେ କହୁଛୁ ତ ନେଇ ବୁଝିପାରୁଛ, ଆମେ ବି ସେତେବେଳେ ବୁଝି ନେଇ ପାରୁ। ଆପଣ ମନକେ ଆମେ ବି ଜୁହାର କରି କରି କହୁଛୁ। ଫାଟକର ସେପାଳେ ଲାଇନ୍ ଅଛି, ଲେକିନ୍ ଫାଟକର ଏଇଭାଗେ ଲାଇନ୍ ନେଇ ଆଇବାର। 60 ବର୍ଷ ହେଇଗଲା ନା, ବହୁତ ଅସୁବିଧାରେ ରହୁଛୁ ଆମେ। ଏଇନ ପାଣି ଫାଣି ସବୁ ଫାଟକର ସେପାଳେ ଅଟକି ଯାଉଛି, ଭୋଟ ନେଇ ହେଉଛନ୍, ଲେକିନ୍ ପାଣିର ଲାଇନ୍ର କିଛି ସୁବିଧା କରିବାର ନେଇନ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନା? କାହିଁକି ସରକାର ପାଣି ବୁନ୍ଦେ ଦେଉନାହାନ୍ତି ବିହାରୀପଡ଼ାବାସୀଙ୍କୁ? ଆଉ କେତେ ଦିନ ଏମିତି ଅଭିଶପ୍ତ ଜୀବନ କାଟିବେ ଲୋକେ? ପାଣି ବିଜୁଳି କ'ଣ ମଣିଷର ମୌଳିକ ଅଧିକାର ନୁହେଁ କି? ଖବର ପ୍ରସାରଣ ପରେ ଚେତିବ କି ଜିଲ୍ଲା ପ୍ରଶାସନ? କେବେ ଏଇ ପଡ଼ାରେ 20 ପରିବାରରେ ସରକାର ଲଗାଇବେ ବିଜୁଳି, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏବେ ବି ପଡ଼ାବାସୀ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କ ଦୁଃଖ ଶୁଣିବେ, ତାଙ୍କ ପଡ଼ା ଓ ଘରେ ବିଜୁଳି ଆଳୁଅ ପହଞ୍ଚାଇବେ। ତେବେ ସରକାରଙ୍କ ପଦକ୍ଷେପକୁ ଅନାଇ ବସିଛନ୍ତି ବିହାରୀପଡ଼ାର ପଡ଼ାବାସୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।